ନମସ୍କାର। ଆପଣମାନଙ୍କୁ ପ୍ରଶ୍ନ ଉପନିଷଦର ଯାତ୍ରାକୁ ସ୍ୱାଗତ। ପ୍ରଶ୍ନ ଉପନିଷଦ ର ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଗୀତାର ଚତୁର୍ଥ ଅଧ୍ୟାୟ 34 ନମ୍ବର ଶ୍ଲୋକ ଟିକେ ସମୀକ୍ଷା କରିବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଂ ତତ୍ତ୍ୱଦର୍ଶିନମ୍। ଭଗବାନ କହୁଛନ୍ତି, ହେ ପାର୍ଥ, ତୁମେ ଆତ୍ମଜ୍ଞାନ ସ୍ୱରୂପ ପୁରୁଷଙ୍କର ସେବା ଦ୍ୱାରା ତାଙ୍କୁ ପ୍ରଶ୍ନ ମାଧ୍ୟମରେ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବ। ଠିକ ଏହା ହିଁ ହେଉଛି ପ୍ରଶ୍ନ ଉପନିଷଦ। ସ ଜିଜ୍ଞାସୁ ଋଷିପୁତ୍ର ସେ ପିପ୍ପଳାଦଙ୍କ ଠାରୁ ପ୍ରଶ୍ନ ପଚାରି ମହାନ ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି। ପ୍ରଥମ ପ୍ରଶ୍ନ ରଇ ଓ ପ୍ରାଣ ବିଷୟରେ। ଏଇଠି କହୁଛି, ଆମ ସମସ୍ତଙ୍କର ଅତି ପ୍ରିୟ ଜଗନ୍ନାଥ ପ୍ରଥମ ପ୍ରଶ୍ନର ଉତ୍ତର। ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିହାତି, ଏହା କିପରି? ଆପଣମାନେ ଅନୁଧ୍ୟାନ କରିଛନ୍ତି କି? ଜଗନ୍ନାଥ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ଅନନ୍ତ, ସ୍ୱୟଂ ସେ ଶୂନ୍ୟ। ମାତ୍ର ତାଙ୍କୁ ଜ୍ୱର ହୁଏ। ଜ୍ୱର ହେବା ପରେ ତା ସିଏ ଉଠିକି ନିଜ ମାଉସୀ ଘରକୁ ଯାଆନ୍ତି, ନିଜ କର୍ମ କରନ୍ତି। ଜ୍ୱର ହୁଏ, ଜ୍ୱର ଭଲ ହୁଏ, ଜୀବନ ବି ସେ ତ୍ୟାଗ କରନ୍ତି ଯୋଡ଼ା ଆଷାଢ଼ ପଡ଼ିଲେ। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି, ଜୀବନରେ ଶୋକ ବି ଆସିବ, ଦୁଃଖ ବି ଆସିବ, ସୁଖ ମଧ୍ୟ ଆସିବ, ଦୁଃଖ ଆସିବ। ସବୁ ଧାରା ପ୍ରବାହ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏହା ହଉଛି ପ୍ରଥମ ପ୍ରଶ୍ନର ଉତ୍ତର। ଆପଣ ପ୍ରଥମ ଭିଡିଓଟି ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆମେ ଆସିବା ପ୍ରଥମ ପ୍ରଶ୍ନ ଠାରୁ ଦ୍ୱିତୀୟ ପ୍ରଶ୍ନ ଆହୁରି ଗମ୍ଭୀର। ଦ୍ୱିତୀୟ ପ୍ରଶ୍ନରେ ମହର୍ଷି ପିପ୍ପଳାଦଙ୍କୁ ଭାର୍ଗବ ପ୍ରଶ୍ନ କରୁଛନ୍ତି, ହେ ଭଗବାନ, ଆମେ ସମସ୍ତେ ଶ୍ୱାସ ନଉଛୁ, ସବୁ ଦେଖୁଛୁ, ସବୁ ଶୁଣୁଛୁ ଏବଂ ସବୁ ଅନୁଭବ କରୁଛୁ। ଏସବୁ କାର୍ଯ୍ୟ ପଛରେ ପ୍ରକୃତ ଶକ୍ତି କଣ? ଆଖି ଶ୍ରେଷ୍ଠ ନା ଇନ୍ଦ୍ରିୟ ଗଣ ଶ୍ରେଷ୍ଠ ନା ମନ ଶ୍ରେଷ୍ଠ ନା କିଛି ଅନ୍ୟ କିଛି ଦେବତା ଅଛନ୍ତି ଯିଏ ଶ୍ରେଷ୍ଠ? ଭାର୍ଗବଙ୍କ ପ୍ରଶ୍ନ, ଅଥ ହୈନମ ଭାର୍ଗବ ବୈଦର୍ଭୀ ପ୍ରପଚ୍ଛ କତ୍ୟୈବ ଦେବାଃ ପ୍ରଜାಂ ବିଧାରୟନ୍ତେ କତର ଏତତ୍ ପ୍ରକାଶୟନ୍ତେ କହ ପୁନରେଷାಂ ବରିଷ୍ଠଃ। ଭାର୍ଗବ କହୁଛନ୍ତି, ହେ ଭଗବାନ, କେତେ ଦେବତା ଏ ଶରୀରକୁ ଧାରଣ କରିଅଛନ୍ତି? ଏହି କିଏ ଏହାକୁ ପ୍ରକାଶିତ କରେ ଏବଂ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପିପ୍ପଳାଦ ମୃଦୁ ହସି ଉତ୍ତର ଦଉଛନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ବାକ୍, ମନ, ଚକ୍ଷୁ ଏବଂ କର୍ଣ୍ଣ, ଏମାନେ ସବୁ ଶରୀରକୁ ଧାରଣ କରନ୍ତି, କିନ୍ତୁ ସମସ୍ତେ ନିଜ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି। ଏକଦା ତାଙ୍କ ମଧ୍ୟରେ ଯୁକ୍ତି ହେଇଛି। ସମସ୍ତେ କହିଛନ୍ତି, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ। କାନ କହିଛି, ମୁଁ ନଥିଲେ କେହି ଶୁଣିପାରିବେନି। ଆଖି କହିଛି, ମୁଁ ନଥିଲେ ସବୁ ଅନ୍ଧକାର। ଏବଂ ଅନ୍ୟ ଅଙ୍ଗମାନେ ମଧ୍ୟ ନିଜ ବରିଷ୍ଠତା ପ୍ରତିପାଦନ କରିଛନ୍ତି। ମାତ୍ର ଏହି ସମୟରେ ପ୍ରାଣ ସେଥିରେ ଉପସ୍ଥିତ ଥିଲେ। ପ୍ରାଣ କହୁଛନ୍ତି, ମା ମୋହ ମା ପଦ୍ୟଥ ଅହମେବୈତତ୍ ପଞ୍ଚଧା ଆତ୍ମନಂ ପ୍ରବିଭଜ୍ୟ ଏତତ୍ ବାଣମ ବଷ୍ଟଭ୍ୟ ବିଧାରୟାମି। ଅହଙ୍କାର କର ନାହିଁ। ମୁଁ ହିଁ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରି ଶରୀରକୁ ଧାରଣ କରୁଛି। କିନ୍ତୁ ଅନ୍ୟ ଦେବତାମାନେ ଏହା ବିଶ୍ୱାସ କଲେ ନାହିଁ। ପ୍ରାଣ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଏ। ପ୍ରଥମ ହେଲା ପ୍ରାଣ, ଯାହା ଶ୍ୱାସ ଓ ପ୍ରଶ୍ୱାସ ନିୟନ୍ତ୍ରଣ କରେ। ଦ୍ୱିତୀୟ ହେଲା ଅପାନ, ଯାହା ନିଷ୍କାସନ କାର୍ଯ୍ୟ କରେ। ତୃତୀୟ ହେଲା ସମାନ, ଖାଦ୍ୟକୁ ହଜମ କରିବାରେ ସେ ସହାୟ ହୁଏ। ଚତୁର୍ଥ ହେଲା ବ୍ୟାନ। ବ୍ୟାନ ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ ପାଇଁ ସହାୟକ ହୁଏ। ଏବଂ ପଞ୍ଚମ ହେଲା ଉଦାନ। ଉଦାନ ମନୁଷ୍ୟର ଉର୍ଦ୍ଧ୍ୱଗତି ଓ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ସହାୟକ ହୁଏ। କାରଣ ଯେତେବେଳେ ସମସ୍ତଙ୍କର ଗର୍ବ ଦମ୍ଭୋକ୍ତି ଶୁଣିଛନ୍ତି, ସେ ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମନେ କରିଛନ୍ତି। ସେ ଧୀରେ ଧୀରେ ଶରୀରକୁ ତ୍ୟାଗ କରିବା ଆରମ୍ଭ କରିଦେଇଛନ୍ତି। ପ୍ରାଣ ତ୍ୟାଗ କରିବା ମାତ୍ରେ ଶରୀର ନିଷ୍କ୍ରିୟ ହୋଇଯାଇଛି। ଆଖିର ଦୃଷ୍ଟି ଶକ୍ତି କମି ଯାଉଛି, କର୍ଣ୍ଣ ଶୁଣିବା ବନ୍ଦ କରିଦେଉଛି। ତାପରେ ସମସ୍ତେ ଏକଲୟରେ ପ୍ରାଣର ସ୍ତୁତି କରିଛନ୍ତି। ଏଷ ଅଗ୍ନିସ୍ତପତି, ଏଷ ସୂର୍ଯ୍ୟ, ଏଷ ପର୍ଜନ୍ୟ, ଏଷ ବାୟୁ, ଏଷ ପୃଥିବୀ। ହେ ପ୍ରାଣ, ତୁମେ ହିଁ ଅଗ୍ନି, ତୁମେ ହିଁ ବାୟୁ, ତୁମେ ହିଁ ପୃଥିବୀ, ତୁମେ ହିଁ ସମଗ୍ର ସଂସାରର ଆଧାର। ଏଠି ପିପ୍ପଳାଦ କହୁଛନ୍ତି, ଯେପରି ମହୁମାଛି ରାଣୀ ଉଡ଼ିଗଲେ ସବୁ ମହୁମାଛି ତା ସଙ୍ଗେ ସଙ୍ଗେ ଉଡ଼ିଯାଆନ୍ତି, ଠିକ ସେହିପରି ପ୍ରାଣ ଉଡ଼ିଗଲେ ପ୍ରାଣ ପଛେ ପଛେ ସବୁ ଶକ୍ତି ପଳାନ୍ତି। ଜୀବନ ନଥିବା ଶରୀରରେ ଦୃଷ୍ଟି ଶକ୍ତିର ମାନେ ନଥାଏ। ଚକ୍ଷୁ ତ ଥାଏ, ମାତ୍ର ଦୃଷ୍ଟି ଶକ୍ତି ନଥାଏ। କର୍ଣ୍ଣ ତ ଥାଏ, ମାତ୍ର ଶ୍ରବଣ ଶକ୍ତି ନଥାଏ। ତେଣୁକରି ପ୍ରାଣ ବିହୁନେ ଅନ୍ୟ କୌଣସି ଇନ୍ଦ୍ରିୟର କୌଣସି ଯଥାର୍ଥତା ନଥାଏ। ଆମେ ଏଇ କାହାଣୀରେ ବୁଝୁଛେ ଯେ ଆମେ ପ୍ରାୟତଃ ଆମ ଇନ୍ଦ୍ରିୟକୁ, ମନକୁ ଆମର ଶକ୍ତି ବୋଲି ଭାବୁ। ଆମେ ପ୍ରାୟତଃ ଭାବୁ ଇନ୍ଦ୍ରିୟ ଓ ମନ ହଉଛି ଶ୍ରେଷ୍ଠ। ମାତ୍ର ଏହି ପ୍ରଶ୍ନର ଉତ୍ତର ଆମକୁ ଶିକ୍ଷା ଦିଏ ଏମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଅଛି ମଧ୍ୟ ପ୍ରାଣ। ଇନ୍ଦ୍ରିୟ ମାନେ କେବଳ ଯନ୍ତ୍ର, ପ୍ରାଣ ହଉଛି ସେ ଯନ୍ତ୍ରର ଶକ୍ତି। ମୃତ ଶରୀରରେ ଆଖି ଥାଏ, କିନ୍ତୁ ସେ ଦେଖିପାରେ ନାହିଁ। ତେଣୁକରି ପ୍ରାଣ ହଉଛି ଯନ୍ତ୍ରର ଶକ୍ତି। ତେଣୁ ଆମ ପାଇଁ ପ୍ରଥମ ଶିକ୍ଷା ହେଲା ଅହଙ୍କାର କେବେ ଆମେ କରିବା ଅନୁଚିତ। ଦ୍ୱିତୀୟ ଶିକ୍ଷା ହେଲା ପ୍ରତ୍ୟେକ ଶ୍ୱାସ ଈଶ୍ୱରଙ୍କ ଅନୁଗ୍ରହ। ତୃତୀୟ ଶିକ୍ଷା ହେଲା ପ୍ରାଣାୟାମ, ଜପ ଓ ଧ୍ୟାନ ଦ୍ୱାରା ପ୍ରାଣ ଶକ୍ତି ପବିତ୍ର ହୁଏ। ତେଣୁ ଆମେ ଜାଣୁଛୁ ଯେ ପ୍ରାଣ ହିଁ ଜୀବନର ମୂଳ ଆଧାର, ଇନ୍ଦ୍ରିୟ ମାନଙ୍କର ଶକ୍ତି ଓ ଚେତନାର ଉତ୍ସ। ପରବର୍ତ୍ତୀ ଭାବରେ ଆମେ ଜାଣିବା ପ୍ରାଣ କେଉଁଠାରୁ ଜନ୍ମ ନିଏ, ଶରୀରରେ କିପରି ପ୍ରବେଶ କରେ ଏବଂ ମୃତ୍ୟୁ ସମୟରେ କେଉଁଠାକୁ ଯାଏ। ଆଜିକାର ଏଇ ଅଧ୍ୟାୟଟି ସାରିବା ପୂର୍ବରୁ ମୋର କିଛି ଶୁଭେଚ୍ଛୁ ବନ୍ଧୁମାନଙ୍କ ପରାମର୍ଶ କ୍ରମେ ମୁଁ ମହର୍ଷି ପିପ୍ପଳାଦଙ୍କର ଜୀବନର କିଛି ଅଂଶ କହିବାକୁ ଚାହେଁ। ପ୍ରଶ୍ନ ଉପନିଷଦର ସ୍ରଷ୍ଟା ମହର୍ଷି ପିପ୍ପଳାଦଙ୍କୁ ଶିବଙ୍କର ଅଂଶାବତାର ଭାବେ ଗ୍ରହଣ କରା। ମହର୍ଷି ପିପ୍ପଳାଦ ହଉଛନ୍ତି ମହର୍ଷି ଦଧିଚିଙ୍କ ପୁତ୍ର। ସେଇ ଦଧିଚି ଯିଏ ତାଙ୍କ ଅସ୍ଥିକୁ ବଜ୍ର ହେବା ପାଇଁ ଦାନ କରିଦେଇଥିଲେ। ପିପ୍ପଳାଦଙ୍କର ଜୀବନୀ ଆମେ ଜାଣିଲେ ଆମ ଆଖିରେ ଅଶ୍ରୁ ନିଶ୍ଚିତ ଆସିଯିବ। କାରଣ ପିତା ଯେତେବେଳେ ନିଜ ଅସ୍ଥି ଦାନ କରିସାରି ଇହଲୀଳା ସମ୍ବରଣ କରିସାରିଛନ୍ତି, ତାଙ୍କ ମାତା ମଧ୍ୟ ତାଙ୍କୁ ଅପରିପକ୍ୱ ଅବସ୍ଥାରେ ପେଟ ଚିରି ଜନ୍ମ ଦେଇ ମାତା ସତୀ ହେଇଯାଇଛନ୍ତି ଏବଂ ତାଙ୍କୁ ଛାଡି ଯାଇଛନ୍ତି ଏକ ପିପଳ ବୃକ୍ଷର ମୂଳେ। ସେଇ ପିପଳ ବୃକ୍ଷର ଯେଉଁ ଫଳ ଓ ରସ ଜନ୍ମିତ ଶିଶୁଟି ଗ୍ରହଣ କରି ସେ କ୍ରମଶଃ ବଡ ହେଇଛି। ସେଥିପାଇଁ ନାରଦ ତାଙ୍କର ନାମ ରଖିଛନ୍ତି ପିପଳାଦ। ପିପଳାଦ ଥିଲେ ମନ୍ତ୍ରଦ୍ରଷ୍ଟା। ସେ ଅଥର୍ବ ବେଦର ବହୁତ ମନ୍ତ୍ର ଦର୍ଶନ କରିଛନ୍ତି ଏବଂ ପିପଳାଦ ଧୂମାବତୀ ତନ୍ତ୍ରର ମନ୍ତ୍ରଦ୍ରଷ୍ଟା ଭାବେ ମଧ୍ୟ ପରିଚିତ। ପିପଳାଦ ଯେତେବେଳେ କ୍ରମଶଃ ବଡ ହୋଇଛନ୍ତି, ସେ ଜାଣିବାକୁ ପାଇଛନ୍ତି ଯେ ଶନିଙ୍କ ପ୍ରକୋପରେ ତାଙ୍କ ମାତା ପିତାଙ୍କର ଏପରି ଘଟିଛି ଓ ତାଙ୍କ ଜୀବନ ଏପରି କଷ୍ଟ ପାଇଛି। ତାପରେ ପିପଳାଦ କଠୋର ତପ ଆଚରଣ କରିଛନ୍ତି ଏବଂ କଠୋର ଆଚରଣ ତପ କରି ସେ ବ୍ରହ୍ମଦଣ୍ଡ ପ୍ରାପ୍ତ ହୋଇଛନ୍ତି। ବ୍ରହ୍ମଦଣ୍ଡ ହଉଛି ସର୍ବୋଚ୍ଚ ଦଣ୍ଡ। ସେ ବ୍ରହ୍ମଦଣ୍ଡ ଯାହା ହାତରେ ଥାଏ ତା ପାଖରେ ସମସ୍ତେ ହାର ମାନିବା ପାଇଁ ବାଧ୍ୟ। ତାଙ୍କ ତପସ୍ୟାର ଫଳ ବଳରେ ସେ ଶନି ଦେବତାଙ୍କୁ ସୂର୍ଯ୍ୟଲୋକରୁ ତଳକୁ ଆଣିଛନ୍ତି। ସୂର୍ଯ୍ୟଲୋକରୁ ତଳକୁ ଆଣିବା ଫଳରେ ଶନିଙ୍କର ଗୋଡଟିରେ ଆଘାତ ଲାଗିଛି, ସେଥିପାଇଁ ସେ ଧୀରେ ଗତି କରନ୍ତି। ସେଥିପାଇଁ ଶନିଙ୍କ ଅନ୍ୟ ନାମ ହେଲା ଶନୈଶ୍ଚର। ଧୀରେ ଗମନ କରୁଥିବାରୁ ତାଙ୍କ ନାମ ହେଲା ଶନୈଶ୍ଚର। ପିପଳାଦ ମୁନିଙ୍କର ବ୍ରହ୍ମଦଣ୍ଡର ପ୍ରକୋପରୁ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ଶନି ମୁକୁଳିଛନ୍ତି ଏବଂ ସେ ପିପଳାଦଙ୍କୁ ବଚନ ଦେଇଛନ୍ତି ଯେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ କୌଣସି ଶିଶୁକୁ ଶନିର ପ୍ରଭାବ ପଡ଼ିବ ନାହିଁ। ଏହା ଥିଲା ପିପଳାଦଙ୍କ ପାଇଁ ଶନିଙ୍କର ଆଶୀର୍ବାଦ। ପିପଳାଦ କୃତ ଶନି ସ୍ତୋତ୍ର ମଧ୍ୟ ରହିଛି, ଯାହା ପଠନ ଶ୍ରବଣ କଲେ କୌଣସି ପ୍ରକାର ଶନିଦଶା ଜୀବନରେ ପଡ଼ିନଥାଏ। ଏବଂ ପିପ୍ପଳାଦ ଆହୁରି ମଧ୍ୟ କହିଥିଲେ, ଯେଉଁ ଲୋକ ଶନିବାର ଦିନ ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦେବ, ତାକୁ ଶନିଦଶା ଜୀବନରେ କେବେ ଲାଗିବ ନାହିଁ। ଏହା ଥିଲା ପିପ୍ପଳାଦଙ୍କର ମହାନ ଜୀବନୀ। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।